पुणी विधायक हेबे विस्मृत कहिले समर्थक। बासुदेवपुर आगामी साधारण निर्वाचन मंडली बिगुल बाजिनाही, किंतु बासुदेवपुर रे आरंभ होलाणी निर्वाचन चर्चा। एक क्रम रे बासुदेवपुर बीजेडी रो विधायक विष्णुव्रत राउतराय पुणी थरे बीजेडी टिकट नहीं 10,000 रु ऊर्ध वोट रे विजयी हेबे बोली बीजेडी कर्मी और समर्थक माने कहउछंती। स्वर्गत विजय श्री राउत रायंक परे बासुदेवपुर रे बीजेडी रो मंग धरिछंती युव विधायक विष्णुव्रत। तिहिड़ी 9 पंचायत ओ बासुदेवपुर रो 36 पंचायत रो पौर परिषद रो 23 वार्ड को नै बासुदेवपुर निर्वाचन मंडली गठन होइथिया बेले विधायक विष्णुव्रत राउतराय तांकर बहु उन्नयनमूलक कार्य मध्य करिछंती। बासुदेवपुर रे बीजेडी संगठन को मजबूत करी पंचायत समिति अध्यक्ष पौर अध्यक्ष समस्त जिला परिषद को बीजेडी टिकट रे विजय कराइछंती। मुख्यमंत्री नवीन पटनायक विभिन्न लोकाभिमुखी योजना लोकमानंक पाखरे पहुंचाइबा सह सफल रूपायन बासुदेवपुर विधायक विष्णुव्रत राउतराय करि परिछंती बोली समर्थक माने कहउछंती। मुख्यमंत्री नवीन पटनायक गुड बुक रे विष्णुव्रत राउतराय अछंती ओ पुणी थरे बीजेडी रे टिकट नै अधिकरु अधिक वोट व्यवधान रे विजय हेबे बोली षष्ठ तर पई मुख्यमंत्री नवीन पटनायक हेबे बोली बीजेडी समर्थक ओ कर्मी माने कहउछंती। ମୁଁ ବାସୁଦେବପୁର ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ଼ର ଅଧିବାସୀ ମାନସ ରଞ୍ଜନ ପଟ୍ଟନାୟକ। ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ମାସିକ ଦେଢ଼ ମାସ ବାକି ରହିଲା। ତ ବର୍ତ୍ତମାନ ବାସୁଦେବପୁରରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ତାକୁ ସେ କ'ଣ କହିବେ, ସେ ଆଗାମୀ ଦିନରେ ବିଧାୟକ ହେବେ ବୋଲି ଆପଣ ଆଶା କରୁଛନ୍ତି? ଆଜ୍ଞା, ନିଶ୍ଚୟ ଏଇଟା ଧ୍ରୁବ ସତ୍ୟ, ଇଏ ସତ୍ୟକୁ କୌଣସି ପ୍ରକାର ଇଏ କାଟିପାରିବେ ନାହିଁ ଯେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଆମର ପ୍ରିୟ ବିଧାୟକ ମାନ୍ୟବର ବିଷ୍ଣୁବ୍ରତ ରାଉତରାୟ ଜିତୁବାବୁ ନିଶ୍ଚୟ ନିର୍ବାଚିତ ହେବେ। ଏଇଟା ମୋ କଥା ନୁହେଁ, ଏଇଟା ସମଗ୍ର ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଥା। ଆପଣମାନେ ଜାଣିଛନ୍ତି ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଜେଜେ ଯେଉଁ ଥିଲେ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟ, ସେ ବି ବାସୁଦେବପୁର ଆଖି ଖୋଲିଥିଲେ, କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପରେ ତାଙ୍କ ପୁତ୍ର ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ ମାନ୍ୟବର ପୂର୍ବତନ ମନ୍ତ୍ରୀ ଥିଲେ। ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ଅବଦାନ ମୁଁ ମୋ ମୁହଁରୁ ଶୁଣିଲେ ଆପଣମାନେ ହୁଏତ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି। ଆପଣ ଏଇ କଥାକୁ ଯଦି ସମଗ୍ର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଯଦି ଆପଣ ପଚାରିବେ ତାଙ୍କ ନାଁ ବା ତାଙ୍କର ଯେଉଁ ଯଶସ୍ୱୀ, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ କୀର୍ତ୍ତିକଳାପ, ଆପଣମାନେ ସବୁଠି ଆପଣ ଜାଣିପାରିବେ। ତାଙ୍କର ସୁପୁତ୍ର ମାନ୍ୟବର ବର୍ତ୍ତମାନର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଦୀର୍ଘ 5 ବର୍ଷ ହେଲା ସେ ଯେଉଁ ଯୋଜନାମୂଳକ କାର୍ଯ୍ୟ ସବୁ କରିଚାଲିଛନ୍ତି। ତାଙ୍କ ଜେଜେବାପା, ତାଙ୍କ ବାପାଙ୍କର ଆଦର୍ଶରେ ସେ ଅନୁପ୍ରାଣିତ। ରାଉତରାୟ ପରିବାରର ଗୋଟିଏ ଲକ୍ଷ୍ୟ ହେଲା ବାସୁଦେବପୁରରେ ସେବା କରିବା। ବହୁତ ବିରୋଧୀ ଲୋକମାନେ କୁହନ୍ତି ଯେ ସେ ଆସନ୍ତି ଶାସନ କରିବା ପାଇଁ, ତାଙ୍କର ଚେୟାର ଦରକାର, ତାଙ୍କର ଗାଦି ଦରକାର। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ଆପଣ ତଳସ୍ତର ନିମ୍ନସ୍ତରର ଲୋକଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ପଚାରନ୍ତୁ ସେମାନଙ୍କୁ, ସେ କହିବେ ଯେ ପ୍ରକୃତରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପ୍ରତି ରାଉତରାୟ ପରିବାରର ଅବଦାନ ଅଛି କି ନାହିଁ। ତ ଆପଣଙ୍କର ଉଦାହରଣ ସ୍ୱରୂପ ଦେଖନ୍ତୁ ବାସୁଦେବପୁରର ଉନ୍ନତି ହୋଇଛି କି ନାହିଁ। ବାହାରୁ ଯେଉଁମାନେ ଲୋକ ଆସୁଛନ୍ତି, ବିଗତ 30 ବର୍ଷ ପୂର୍ବରୁ ଯେଉଁମାନେ ବାସୁଦେବପୁର ଆସିଥିଲେ, ଏବେ ଯେଉଁ ଲୋକମାନେ ଆସୁଛନ୍ତି, ସେ ଦେଖୁଛନ୍ତି ବିକାଶର ଧାରା ଚାଲିଛି। ଯିଏ ବିଷ୍ଣୁବ୍ରତ ରାଉତରାୟ, ଆପଣ ଦେଖନ୍ତୁ ଯେଉଁ ଇନ୍ଡୋର ଷ୍ଟାଡିୟମ୍ କୁହନ୍ତୁ, ବାସୁଦେବପୁରରେ ଯେଉଁ ବସ୍ଷ୍ଟାଣ୍ଡଟେ ତାଙ୍କ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ କରିଥିଲେ, ଶୁଭ ଦେଇଥିଲେ, ମଧ୍ୟ କାମ ବି ଅଧା ହେଇଥିଲା, ତାକୁ ମାନେ ବିରୋଧୀମାନେ ଈର୍ଷାନ୍ୱିତ ହୋଇକି ଭାଙ୍ଗିଦେଲେ। ତାକୁ ବି ମଧ୍ୟ ସିଏ ତାଙ୍କର ନିଜସ୍ୱ ଉଦ୍ୟମରେ ବର୍ତ୍ତମାନ ଆପଣଙ୍କର ତାରିଣୀ ଛକଠାରେ ଠିଆ ହେଇଛି। ଆଉ କିଛି ଦିନ ପରେ ଇନାଗୁରେସନ୍ ହେବ। ଆପଣଙ୍କର ବସ୍ଷ୍ଟାଣ୍ଡ କୁହନ୍ତୁ, ଆପଣଙ୍କର ଯେଉଁ ଆମ କାଳୀ ମନ୍ଦିର ଛକରେ ଲାଇବ୍ରେରୀ କୁହନ୍ତୁ, ଆପଣ ଡମ୍ପିଂ ୱାର୍ଡ଼ କୁହନ୍ତୁ, ମ୍ୟୁନିସିପାଲିଟିରେ ରାସ୍ତା ଘାଟ ଟିୱେଲ୍ ଲାଇଟ୍ ମାନେ, ଆଉ ସେ ଜିନିଷର ପ୍ରତ୍ୟେକ ଲୋକଙ୍କୁ ପଚାରନ୍ତି ଯେ ତାଙ୍କର ବାସୁଦେବପୁରତି ଅବଦାନ ଅଛି କି ନାହିଁ। ଆଉ ରାଉତରାୟ ପରିବାର ବାସୁଦେବପୁର ନିର୍ବାଚନ ମଣ୍ଡଳୀ 36 ପଞ୍ଚାୟତ କଥା କୁହନ୍ତୁ, ଆମର ଯେଉଁ ନିର୍ବାଚନ ମଣ୍ଡଳୀ ଅବଶିଷ୍ଟ ଯେଉଁ ରହିଲା ତିହିଡ଼ିରେ 9 ନିର୍ବାଚନ ମଣ୍ଡଳୀ, ବାସୁଦେବପୁର 23 ମ୍ୟୁନିସିପାଲିଟିର ୱାର୍ଡ଼, ଏହାକୁ ଆପଣ ସବୁଠି ସର୍ଭେ କରନ୍ତୁ, ସବୁଠାରେ ଦେଖିବେ ରାଉତରାୟ ପରିବାର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ହୃଦୟରେ ଅଛନ୍ତି କି ନାହିଁ, ତା'ର ପ୍ରମାଣ ବାସୁଦେବପୁରବାସୀ ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଦେବେ। ଏଇଟା ଧ୍ରୁବ ସତ୍ୟ, ସତ୍ୟ ତ୍ରିବାର ସତ୍ୟ, ଏ ସତ୍ୟକୁ କୌଣସି ପ୍ରକାର ବିରୋଧୀମାନେ କାଟିପାରିବେନି କି ମିଛରେ ସେମାନେ ପ୍ରପାଗଣ୍ଡା କରିବେ। ଯେହେତୁ ସେମାନେ ବିରୋଧରେ ଅଛନ୍ତି, ନିଶ୍ଚୟ ତାଙ୍କ ଦଳ ପାଇଁ ସେମାନେ କହିବେ ବା ବିରୋଧ କରିବେ, କିନ୍ତୁ ତାଙ୍କ ବିବେକରୁ
चिंता करी से कही पारे नहीं बासुदेवपुर प्रति राउतराय पर अवहेला करसुदेवपुर उन्नति करना। मन रमाकांत दास आगामी साधारण निर्वाचन आसे तो विजु जनता दल तरफ जो विधायक अच्छा विष्णुवत राउतराय आउ थे पुणी प्रार्थी हो विजय लाभ करें भाई विष्णुवत राउतराय आमर जो मान्यवर विधायक एवं अच्छा से जन अमायक व्यक्तित्व सरल व्यक्तित्व प्रकृत युव नेतृत्व आम बासुदेवपुर निर्वाचन मंडली एक प्रेरणादायी बार्ता साजुचर जो कर्मर निष्ठता मिष्टभाषी एवं समस्त को भल पाइबा आ समस्त प्रति सहयोग सहानुभूतिर हाथ बढ़ाइबा एवं प्रत्येक पंचायत जो डेवलपमेंट वर्क से करुंचित भाव घरे घरे कोणे कोणे समस्त खुशी लहरी अच्छी तांको निश्चित भाव आगामी 2024 निर्वाचन रे बहु मात्रा विपुल मात्रा रे वोट दे जयजुक्त करेंगे ये मु आशावादी अच्छे। कौन कौन उन्नतमूलक कार्य रही निश्चित भाव आम देखु सब मंदिर मस्जिद रास्ता घाट एवं पोखरी एमती सब प्रकार डेवलपमेंट वर्क जो गाँव को जाई हो नथिला रास्ता घाटर असुविधा थिला तांको लाडरु से मध्ये पैसा दे सरकार को पैसा को आनी विनियोग कर जो मंदिर 50 वर्ष है अनडेवलपमेंट होता से आज मंदिर बहु उन्नत धरण डेवलपमेंट हो BSKY कार्ड जो योजना अच्छे विजु जनता दल बहुत गरीब लोक जो असहाय मेडिकल मृत्युवरण करपरेसन हो पार नले से BSKY कार्ड मध्यम से बहुत सहयोग पाँच बहुत उपकृत होतीपाई ये दल को एवं मुख्यमंत्री को बहुत धन्यवाद दे सर्वोपरि विष्णुवत राउतराय प्रत्येक कोणे कोणे पंचायत बुलूं डेवलपमेंट वर्क कौट होना देखुं सरकार पैसा और निज लाड्रु सब बंदोबस्त कर सबुले उन्नयन। कुमार पाड़ी रिपोर्ट ब्लैक इट न्यूज़।